ଆଜି ଶ୍ରୀମନ୍ଦିରକୁ ଫୁଲୁରି ତେଲ ବିଜେ। ଠାକୁରଙ୍କ ଅନବସର ସେବା ପାଇଁ ଶ୍ରୀମନ୍ଦିରକୁ ବିଜେ କରିବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ମହନ୍ତ ଏହି ତେଲ ପ୍ରସ୍ତୁତ କରି ମହାପ୍ରଭୁଙ୍କ ସେବା ପାଇଁ ପହଞ୍ଚାଇବେ। ହେରା ପଞ୍ଚମୀରୁ ଆରମ୍ଭ ହୋଇଯାଏ ଏବଂ ପରବର୍ଷ ପାଇଁ ଠାକୁରଙ୍କ ଫୁଲୁରି ତେଲ ପ୍ରସ୍ତୁତି। 24 ପ୍ରକାର ଉପାଦାନରେ ତିଆରି ହୋଇଥାଏ ମହାପ୍ରଭୁଙ୍କ ପାଇଁ ଏହି ତେଲ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।